ନମସ୍କାର, ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ରୋଷେଇ ଚ୍ୟାନେଲକୁ। ସବୁଦିନ ପରି ମୁଁ ଆଜି ମଧ୍ୟ ଏକ ନୂଆ ରୋଷେଇ ଆପଣମାନଙ୍କୁ ଦେଖେଇବି, ଯାହାର ନାଁ ହେଲା କାକୁଡ଼ି ତରକାରୀ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆମର କାକୁଡ଼ି ତରକାରୀ। ସେଥିପାଇଁ ମୁଁ ଦୁଇଟି କାକୁଡ଼ିକୁ ଭଲ ଭାବରେ ଚୋପା ଛଡ଼େଇ କାଟି ନେଇଛି। ଦୁଇଟି କାକୁଡ଼ି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଗୋଟିଏ କଟା ପିଆଜ, ଗୋଟିଏ କଟା ଟମାଟୋ, ଦୁଇଟି କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର 2 ଚାମଚ, ଭୃଷୁଙ୍ଗା ପତ୍ର 1 ଚାମଚ, ସୋରିଷ ଅଧା ଚାମଚ, ଜିରା ଅଧା ଚାମଚ, ବିରି ଡାଲି 1 ଚାମଚ, ଚଣା ଡାଲି 1 ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଲୁଣ ଆବଶ୍ୟକ ଅନୁଯାୟୀ, ତେଲ ମଧ୍ୟ ଆବଶ୍ୟକ ଅନୁଯାୟୀ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର କାକୁଡ଼ି ତରକାରୀ। ତାହେଲେ ଚାଲନ୍ତୁ କାକୁଡ଼ି ତରକାରୀ ପାଇଁ ତାର ପ୍ରସ୍ତୁତି ପ୍ରଣାଳୀକୁ ଦେଖିନେବା। କାକୁଡ଼ି ତରକାରୀ ପାଇଁ ମୁଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କଡ଼େଇଟି ଟିକେ ଗରମ ହେବାକୁ ଦେଲି। ବର୍ତ୍ତମାନ କଡ଼େଇ ଗରମ ହେଇସାରିଲାଣି। ମୁଁ ଏଇଥିରେ କିଛି ତେଲ ଆଡ଼୍ କରିବି। ତେଲ ଗରମ ହେଇସାରିଲା ପରେ ମୁଁ ଜିରା, ସୋରିଷକୁ ତା ଦେହରେ ଫୁଟେଇ ନେବି। ଜିରା, ସୋରିଷ ଭଲ ଭାବରେ ଫୁଟିଗଲା ପରେ ମୁଁ ବିରି ଡାଲିକୁ ଏଥିରେ ଆଡ଼୍ କରିନେବି। ତାପରେ ଚଣା ଡାଲିକୁ ମଧ୍ୟ ଆଡ଼୍ କରିନେବି। ଏହାକୁ ଅଳ୍ପ ବ୍ରାଉନ୍ ହେବା ପାଇଁ ଭାଜିବାକୁ ଛାଡ଼ିଦେବି। ମନେ ରଖିବେ, ବିରି ଡାଲି, ଚଣା ଡାଲି ପକାଇବା ପୂର୍ବରୁ ଗ୍ୟାସର ଫ୍ଲେମ୍କୁ ଲୋ ରଖିଥିବା ଦରକାର। କିନ୍ତୁ ଆମ ବିରି ଡାଲି ଆଉ ଚଣା ଡାଲି ଅଳ୍ପ ବ୍ରାଉନ୍ ହେଇଗଲାଣି। ତାପରେ ଏଥିରେ ମୁଁ କଟା କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର କଟାକୁ ଆଡ଼୍ କରିନେବି। ବର୍ତ୍ତମାନ ଏଥିରେ କିଛି କଟା ପିଆଜ ଆଡ଼୍ କରିନେବି। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ବର୍ତ୍ତମାନ ପିଆଜଟି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଇଥିରେ ମୁଁ କାଟିଥିବା ଟମାଟୋକୁ ଆଡ଼୍ କରିନେବି। ବର୍ତ୍ତମାନ ଏଥିରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେବି। ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିନେବି। ବର୍ତ୍ତମାନ ଟମାଟୋକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବି। କରିକି ଏଇଭଳି ଭାବରେ ଗ୍ୟାସ୍ ସିମ୍ କରିକି ଟମାଟୋକୁ ଭଲ ଭାବରେ କଷିଦେବେ। ଦେଖନ୍ତୁ, ବର୍ତ୍ତମାନ ଟମାଟୋ କେତେ ସୁନ୍ଦର ଭାବରେ କଷି ହେଇଗଲାଣି। ଯେହେତୁ ଏଥିରେ କଞ୍ଚା ଲଙ୍କା କଟା ମୁଁ ଆଡ଼୍ କରିଥିଲି, ତେଣୁ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି। ବର୍ତ୍ତମାନ ଭଲ ଭାବରେ ଲଙ୍କା ଗୁଣ୍ଡ ଏଥିରେ ମିଶିଗଲା ପରେ କାଟିକି ରଖିଥିବା ଦୁଇଟି କାକୁଡ଼ିକୁ ମୁଁ ଏଥିରେ ପକେଇ ନେଉଛି। କାକୁଡ଼ି ପକେଇ ସାରିଲା ପରେ ଏହାକୁ ମୁଁ ଭଲ ଭାବରେ କଷି ନେଉଛି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଲୋରୁ ମୁଁ ମିଡ଼ିୟମକୁ ଆଣୁଛି। କାକୁଡ଼ିର ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ କଷି ନେବା। ମଝିରେ ମଝିରେ ଏହାକୁ ଭଲ ଭାବରେ କଷି ନେଉଥିବା, ଯେପରି ତଳେ ନ ଲାଗିଯାଏ। ଦେଖନ୍ତୁ, ବର୍ତ୍ତମାନ କାକୁଡ଼ିଟି ଆମର ବହୁତ ଭଲ ଭାବରେ ଫ୍ରାଏ ହେଇଗଲାଣି। ପାଣି ଗୁଡ଼ିକ ମଧ୍ୟ ଶୁଖିଗଲାଣି। ତେଣୁ ଏଇଥିରେ ମୁଁ କିଛି ପାଣି ପକେଇ ନେବି। ପାଣି ଦେଇ ସାରିଲା ପରେ ଅଳ୍ପ ଟିକେ ଏପଟ ସେପଟ କରିକି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ ଫ୍ଲେମ୍ରେ ରଖିକି ମୁଁ ଏହାକୁ ଏକ ଢାଙ୍କୁଣୀ ସାହାଯ୍ୟରେ 3ରୁ 4 ମିନିଟ୍ ପାଇଁ ଘୋଡ଼େଇ ନେବି। ବର୍ତ୍ତମାନ 2ରୁ 3 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ଦେଖିବା ଆମର କାକୁଡ଼ି ତରକାରୀଟି ପ୍ରସ୍ତୁତ ହେଇଛି କି ନାହିଁ। ମୁଁ ବର୍ତ୍ତମାନ ଢାଙ୍କୁଣୀରୁ ବାହାର କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଣି ଗୁଡ଼ିକ ମଧ୍ୟ ଶୁଖି ଯାଇଛି। ଧ୍ୟାନ ଦେବେ, ପାଣି ଯେପରି ଅଧିକ ନ ରୁହେ, ଝୋଳ ବହଳିଆ ରହିବା ଦରକାର। ବର୍ତ୍ତମାନ ଏହା ପରଫେକ୍ଟଲି ହେଇଯାଇଛି। ତେଣୁ ମୁଁ ଆଉ ଏକ ବାଉଲକୁ ଏହାକୁ ବାହାର କରିନେବି। ମୁଁ ଆଉ ଏକ ବାଉଲକୁ ଏହାକୁ ବାହାର କରି ନେଇଛି। ବର୍ତ୍ତମାନ ମୁଁ ଆକୁ କଟା ହେଇଥିବା ଧନିଆ ପତ୍ରକୁ ସଜେଇ ନେବି, ଯାହାଫଳରେ କି ଏହା ଆଉ ଟିକେ ସୁନ୍ଦର ଦେଖାଯିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ମୋର କାକୁଡ଼ି ତରକାରୀ। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାହେଉଛି। କେତେ କମ୍ ସାମଗ୍ରୀ ମଧ୍ୟରେ ମଧ୍ୟ ଏହା ପ୍ରସ୍ତୁତ ହୋଇପାରୁଛି। ଆପଣମାନେ ମଧ୍ୟ ଘରେ ଏହାକୁ ବନାନ୍ତୁ। କିପରି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।